କଣ ଆପଣ ଜାଣିଛନ୍ତି କି ମା ତାରା ଏବଂ ତାରିଣୀ କେଉଁଠାରୁ ଆସିଥିଲେ? ଯେତେବେଳେ ଭଗବାନ ବିଷ୍ଣୁ ମାତା ସତୀଙ୍କ ଦଗ୍ଧ ଶରୀରକୁ ନିଜର ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଥିଲେ, ସେତେବେଳେ ମାଙ୍କର ବକ୍ଷ ଭାଗ ଓଡିଶାର ଋଷିକୁଲ୍ୟା ନଦୀ ନିକଟସ୍ଥ ରତ୍ନଗିରି ପର୍ବତରେ ଆସି ପଡ଼ିଥିଲା। ସେହି ବକ୍ଷ ଦ୍ୱୟରୁ ମା ତାରା ତାରିଣୀ ଆବିର୍ଭାବ ହୋଇଥିଲେ। ଐତିହାସିକ ତଥ୍ୟ ଅନୁସାରେ ଆଠଗଡ଼ ଅଞ୍ଚଳରେ ବସୁ ପ୍ରହରାଜ ନାମକ ଏକ ତାନ୍ତ୍ରିକ ରହୁଥିଲା। ତାଙ୍କର କୌଣସି ସନ୍ତାନ ନଥିଲା। ସେ ଥରେ ରାସ୍ତାରେ ଗଲାବେଳେ ଦୁଇ କୁନି ଝିଅଙ୍କୁ ପାଇଥିଲେ। ସେ ଦୁଇ କୁନି ଝିଅଙ୍କୁ ଘରକୁ ଆଣି ସେ ଲାଳନ ପାଳନ କରିଥିଲେ। ଦିନେ ସେଇ ଦୁଇ ଭଉଣୀ କାହାକୁ କିଛି ନ କହି ଜଙ୍ଗଲ ଆଡକୁ ଚାଲିଗଲେ। ପଶୁ ପ୍ରହରାଜ ତାଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେହି ରାତିରେ ଶୋଇଥିବା ସମୟରେ ତାଙ୍କ ସ୍ୱପ୍ନରେ ଦୁଇ ଜଣ ଦେବୀ ଆସି କହିଲେ, "ଆମେ ଦୁଇ ଦେବୀ ହେଉଛୁ ଦୁଇ ଭଉଣୀ, ତାରା ଏବଂ ତାରିଣୀ। ଆମେ ବର୍ତ୍ତମାନ ଋଷିକୁଲ୍ୟା ନିକଟସ୍ଥ ରତ୍ନଗିରି ପର୍ବତରେ ରହୁଛୁ। ତୁମେ ଆମକୁ ଏଠାରେ ତାରା ଏବଂ ତାରିଣୀ ନାମରେ ପୂଜା କର।" ଆର ଦିନ ସକାଳେ ବସୁ ପ୍ରହରାଜ ଯେତେବେଳେ ରତ୍ନଗିରି ପର୍ବତକୁ ଗଲେ, ସେ ଦେଖିଲେ ବକ୍ଷ ଆକୃତିର ଦୁଇଟି ପଥର ଚମକୁଥିଲା। ସେ ସେହି ସ୍ଥାନରେ ସମସ୍ତ ଲୋକଙ୍କ ସହଯୋଗରେ ଏକ ମନ୍ଦିର ନିର୍ମାଣ କଲେ ଏବଂ ସେଠାରେ ମା ତାରାତାରିଣୀଙ୍କୁ ସ୍ଥାପନ କଲେ। ସେବେଠାରୁ ଏହି ସ୍ଥାନରେ ଦୁଇ ଭଉଣୀ ତାରା ଏବଂ ତାରିଣୀ ପୂଜା ପାଇ ଆସୁଛନ୍ତି। ମା ତାରା ଏବଂ ତାରିଣୀଙ୍କୁ ପୂଜା କଲେ ରୋଗ ବ୍ୟାଧି ଦୂର ହେଉଥିବା ସଙ୍ଗେ ସଙ୍ଗେ ନିଃସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ।